ଭାରତର ବ୍ୟାଟିଂ ଲାଇନଅପ୍ ଏମିତି ବିଗିଡ଼ିଯିବ ବୋଲି ମୁଁ କେବେ ଭାବିନଥିଲି। ଭାରତ ନିଜ ଭୁଲ ପାଇଁ ମ୍ୟାଚ୍ ହାରିଛି। ଏମିତି କହି ଭାରତୀୟ ଟିମ୍କୁ ଟାର୍ଗେଟ୍ କରିଛନ୍ତି MS ଧୋନି। କହିଛନ୍ତି WTC ଫାଇନାଲ୍ ପାଇଁ ଭାରତ ଯୋଗ୍ୟ ନୁହେଁ। ସୂଚନା ଅନୁସାରେ ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟ୍ରେ ପରାସ୍ତ କରି ସିରିଜ୍କୁ ବରାବର କରିଛି। ଅଷ୍ଟ୍ରେଲିଆର ଘାତକ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ତିଷ୍ଠି ପାରିନଥିଲେ। ଗୋଟେ ଭଲ ପାର୍ଟନରସିପ୍ କରିବା ପାଇଁ ଭାରତକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ତାହା ହେଲା ନାହିଁ। ଫଳରେ ଭାରତ ଅଷ୍ଟ୍ରେଲିଆଠୁ ଅତି ସହଜରେ ପରାସ୍ତ ହୋଇପାରିଲା। ତେବେ ଏହି ମ୍ୟାଚ୍ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ MS ଧୋନି। ସେ କହିଛନ୍ତି ଭାରତର ବ୍ୟାଟିଂ ଲାଇନଅପ୍ ଏମିତି ବିଗିଡ଼ିଯିବ ବୋଲି ମୁଁ କେବେ ବି ଭାବିନଥିଲି। ନୀତିଶ ରେଡ୍ଡୀଙ୍କ ବ୍ୟତୀତ ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ନୀତିଶ ରେଡ୍ଡୀଙ୍କ ପାଇଁ ଭାରତ ଏକ ସମ୍ମାନଜନକ ସ୍କୋର କରିପାରିଲା। ସେ ଆହୁରି କହିଥିଲେ ଭାରତର ପ୍ରଥମ ଭୁଲ ହେଲା ଓପନିଂ ଯୋଡ଼ି କମ୍ବିନେସନ୍। ଯଦି ରାହୁଲ ବଦଳରେ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜେ ଓପନିଂ କରିଥାନ୍ତେ ତାହେଲେ ଭାରତକୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। କାରଣ ରୋହିତ ଶର୍ମା ଦୀର୍ଘ ଦିନ ଧରି ମିଡିଲ୍ ଅର୍ଡରରେ ଖେଳି ନାହାନ୍ତି। ମୋତେ ଲାଗୁଛି ଭାରତ WTC ଫାଇନାଲ୍ ପାଇଁ ଯୋଗ୍ୟ ନୁହେଁ।